ଦିବିରେ ଶଶୀ ପ୍ରାୟ ହୋଇ ଉଙ୍କିବି ଗଗନ ପାଶେ କ୍ଷଣ ପ୍ରଭା ଯେହ୍ନେ ମେଘୁଆ ଅମ୍ବରେ ଛଟ ଛଟ ହୋଇ ଦିଶେ। ପ୍ରୀତି ମଧୁବୁନ୍ଦା ସାଇତି ସାଇତି ଜାଳିବି ପ୍ରେମର ଦୀପ ମନ ଚିତ୍ରଭାର ଜଳିଲେ ତୁମେ ତ ବୋଳିବ ପ୍ରେମର ଲେପ। ଅମାବାସ୍ୟାର ଏ ଘମା ଅନ୍ଧକାରେ ଶୁଣି ତୁମ ମନ ଅଳି ପ୍ରେମ ସଳିତାରେ ଜାଳିଏ ପ୍ରଦୀପ ସାଜି ତୁମ ଦୀପାବଳି। ଭାବନାର ଏଇ ମିଞ୍ଜି ମିଞ୍ଜି ଦୀପ ସରମରେ ଯାଏ ଲିଭି ପୁଲକିତ ହୁଏ ତନୁ ଆଉ ମନ ଗାଇ ପ୍ରେମର ସୁରଭି। ତବ ତନୁ ବାସ୍ନା ଲାଗେ ସତେ ଅବା ଦୀପାଳିର ଅର୍ଘ୍ୟଘୃତ ଭୟ ଘାରେ କାଳେ କନ୍ଦର୍ପର ତୀରେ ତବ ପ୍ରିୟା ହେବ ମୃତ। ଆଲୋକ ମାଳାରେ ସୁସଜ୍ଜିତ ହୋଇ ପହଞ୍ଚିଛି ଦୀପାବଳି ହେମନ୍ତ ପରଶେ ଖେଳ ନାହିଁ ଆଉ ବିରହର ଲୁଚକାଳି। କ୍ଷତାକ୍ତ ହୃଦୟ ସାଥୀ ତୋର ସ୍ୱପ୍ନ ଦେଖେ ଏଇ ଯେବେ ଅଖି ତବ ବିନୁ ମରୁ ଭୂମିଠୁ ବିହୀନ ଜୀବନେ ଏ ମନ ପକ୍ଷୀ। ହୃଦ ଅଗଣାରେ ରଙ୍ଗୋଲି ବୁଣିବି ତୁମ ପ୍ରେମ ରଙ୍ଗ ସାଜି ତୁମ ନୀରବତା କହେ ମତେ କାନେ ସତେ ଦୀପାବଳି ଆଜି। ମନ ଏ କୋମଳ ହୃଦ ଶତ ଦଳ ଲାଜ କୋଳି ଅଟେ ନିଶ୍ଚେ ତୁମ ସାଥୀ ଥିଲେ ମନ ଅଗଣାରେ କି ପୁଷ୍ପରାଜି ବିଞ୍ଚେ। ବାଣର ଶବଦେ ହୃଦର ସ୍ପନ୍ଦନ ବଢ଼ିଯାଏ ଏତେ କ୍ଷିପ୍ରେ ଜ୍ୟୋତ୍ସ୍ନାର ଜୁଆରେ ପ୍ରୀତି ଝରି ଉଠେ ଜହ୍ନର ଚାନ୍ଦିନୀ ରାତ୍ରେ। ଜ୍ୟୋତ୍ସ୍ନାର ଜୁଆରେ ପ୍ରୀତି ଝରି ଉଠେ ଜହ୍ନର ଚାନ୍ଦିନୀ ରାତ୍ରେ। ଜ୍ୟୋତ୍ସ୍ନାର ଜୁଆରେ ପ୍ରୀତି ଝରି ଉଠେ ଜହ୍ନର ଚାନ୍ଦିନୀ ରାତ୍ରେ। ଥ୍ୟାଙ୍କ ୟୁ।